ସାମ୍ନାରେ କିଛି ଉଷୁନା ଚାଉଳ କିଛି ଆସିଲାନି। ଆଜି ମୁଁ ହଠାତ୍ କିନା ସେଠି କ'ଣ ବସିଛି ବସ୍ତା ପରେ ବସ୍ତା ଯେମିତି ଚାଉଳ ଆସିଲା ମୁଁ ତା ଭିତରୁ ଆଣିକିରି ତାକୁ ଇଲି ଦେଖିଲି ତା ଦେହରେ ହେଉଛି ସିଲସିଲ ସିଲସିଲ ହେଇକିରି ହେଉଛି ଉଷୁନା ଚାଉଳ ଅଛି। ସନ୍ଦେହ ହେଲା ମୁଁ ତାକୁ ବାହାରକୁ ଆଣିଲି, ବାହାରକୁ ଆଣିକି ଦେଖିଲା ଅଛି ଉଷୁନା ଚାଉଳ ଅଛି। ତେଣୁ ମୋର ଗୋଟିଏ ଦାବି ଆରମ୍ଭରୁ ମୋର ନାର ମୋ ପ୍ରଶାସନକୁ ମୁଁ ହେଉଛି ବ୍ଲେମ୍ କରୁଛି ନା ରାଜନୀତି ଲୋକଙ୍କୁ ହଁ ସପୋର୍ଟ କରୁଛି, କିନ୍ତୁ ଯିଏ ଭୁଲ କରିବ ମୁଁ ତାକୁ ମୋର ତାକୁ କ'ଣ ଛାଡ଼ିବାର ନାହିଁ, ସେ ଜାଣିକି ଯିଏ ପଚାଉ ଆଉ ମୁଁ ଯେତେବେଳେ ମୁଁ ଆଖିରେ ଆଜି ଯେତେବେଳେ ବର୍ତ୍ତମାନ ମାନେ 11 ସମୟରେ ମୋ ଯେତେବେଳେ ଆଖିରେ ପଡ଼ିଲା ମୁଁ ମିଡ଼ିଆ ଭାଇଙ୍କ ସାମ୍ନାକୁ କହିଲି ମୁଁ ଆଜ୍ଞା ଟିକେ ଦେଖୁନ ସେଇଟା ସ୍ୱର ମାସ କ'ଣ ଯେଉଁ ସାମ୍ନା ଯେଉଁ ଅଛି ସରକାରଙ୍କର ସେ ଯେଉଁ ଆମର ମହାପ୍ରସାଦ ଇଏ ସଦନ ସେଇଠି ହେଉଛି ଘର ହୋଇଛି ଘର ଲୋକ ସେଇଠୁ କ'ଣ ଯାଉଛି ଚାଉଳ ହଁ କାଲି ହେଇ ଦେଖନ୍ତୁ କାଲି ହଠାତ୍ କିନା ସେଇ ଚାଉଳ ମୋତେ ଭୁତି ଦେଲେ ମୁଁ ଜାଣିପାରିଲିନି ତା ଦେହରେ ଥବ ଚାଉଳ ନିଶ୍ଚିନ୍ତ ଉଷୁନା। ପ୍ରଥମ ଦିନରେ ଶୁଣନ୍ତୁ ପ୍ରଥମ ଦିନରେ କେଉଁ ଭଳିଆ ବିଶୃଙ୍ଖଳା ହେଲା, କିଏ କ'ଣ ୟାକୁ ସୃଷ୍ଟି କରୁଛି, ହଁ ମୁଁ ଇଏ ଜାଣୁଛି ଯେ ୟା ଦେହରେ କିଛିଟା ସେବାୟତ ସେମାନେ ସହି ପାରିନାହାନ୍ତି ଯେ ସୁଆର ମାସ କଣ ଯୋଗ ୟା ଦେହରୁ ବେନିଫିଟ୍ ମାନେ ଅଧିକ ହେଇଯିବ ନେଇଯିବ ଆମେ ୟାଙ୍କୁ କେମିତି ହିନସ୍ତା କରିବୁ ଉଦ୍ଦେଶ୍ୟ ମୂଳକ ତାକୁ ସେମାନେ ହେଉଛି ଲେଟ୍ କଲେ କି ଯାହା ହଉ ପ୍ରଭୁଙ୍କ ତ କୋଉ ରୂପରେ ଆସି ଚାଉଳ ଚାଉଳ ଆଜି ତାହେଲେ ଯଦି ଉଷୁନା ବାହାରିଲା ତାହେଲେ ଆଜି କେମିତି ରନ୍ଧା ହବ ଶୁଣନ୍ତୁ ମୋର ମୁଁ ମୋତେ ସେ କମିଟିରେ କ'ଣ କହିଛନ୍ତି ରଖିଛନ୍ତି ତେଣୁ ମୁଁ କାହାକୁ କହିବି ତେଣୁ କାହାକୁ କହିଲିନି ପାଇଲିନି ମୁଁ ଆଉ ଯେଉଁ ମନ କଲି ମୁଁ ମିଡ଼ିଆ ସାମ୍ନାକୁ ଆସିବି ଆପଣମାନେ ଫୋର୍ସ କରନ୍ତୁ ଆଉ ଇଏ ମନ୍ଦିରକୁ ଫୋର୍ସ କରନ୍ତୁ ଯେ ଉଷୁନା ଚାଉଳ ଆପଣଙ୍କର ସଭ୍ୟ ଆପଣଙ୍କର ଯେଉଁ କମିଟିର 6 ଜଣ ମାନେ କମିଟି ଅଛନ୍ତି ସେ ଆମକୁ କ'ଣ ଦେଲେଣି ଆପଣ ତାକୁ ବନ୍ଦ କରନ୍ତୁ। ବିଲକୁଲ ଏସବୁ ବିଲକୁଲ ପରିବର୍ତ୍ତନ ହେଇକିରି ସରକାର ଏକୁ ଯେଉଁ 2 ଟଙ୍କିଆ ଚାଉଳ ଲୋକଙ୍କୁ ସବୁ କ'ଣ ଦେଇ ନଚେତ ହେଉଛି ମାନେ ଆପଣଙ୍କର ଗୋଦାମକୁ ଦେଇ ଆଉ ହଁ ସିଲ୍ ସିଲ୍ ଚାଉଳ ଆଣିକିରି ଯଦି ଏବେ କରିବେ ତାହେଲେ ପହଞ୍ଚିବ ଚାଲିବ ଆମର ଚାଉଳରେ କିଛି ନିଶ୍ଚିତ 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 ମୋତେ ଯେତେବେଳେ ଶୁଣନ୍ତୁ ମୁଁ ସେଇଥିପାଇଁ ତ ମିଡ଼ିଆଙ୍କୁ ସାମ୍ନାକୁ କହିଲି ଆସିଲି ଯେତେବେଳେ ମୋତେ ହେଉଛି କ'ଣ ଡକେଇବେ ମୁଁ ତାର ହେଉଛି ପ୍ରମାଣ ରଖିଛି ମୁଁ ତାକୁ ଦେଖିକି ତାଙ୍କୁ ଇଏ ଜଣେଇବି ମୋର ଆଜ୍ଞା କାଲି ମୁଁ ଆଉ ଜାଣିପାରିଲିନି ଆଜି ମୁଁ ପର୍ଟିକୁଲାର ଭାବେ କହିଲି ଜାଣିଲି ଏଇ ଚାଉଳକୁ ଆପଣ ହେଉଛି ଯାଞ୍ଚ କରନ୍ତୁ ଯାଞ୍ଚ କରିକିରି ଆପଣ ତାଙ୍କୁ ଆରେ କେମିତି ମୁଁ ତ ଆଜି ଜାଣିଲି ଆଜି ତ ଜାଣିଲି ତାଙ୍କର ତ ଆଜି ଅଶାନ୍ତି କ'ଣ ଲାଗିଛି ରନ୍ଧା ହବ କି ନ ହବ ତାଙ୍କର କିଛି ଠିକ ନାହିଁ ଯେହେତୁ କାଲି ବରାଦି ଭୋଗ ବହୁତ ମାନେ ଆମର ସବୁ ସ୍ୱର ମାସଙ୍କ ଭାଇମାନଙ୍କର ନଷ୍ଟ ହୋଇଛି ତାର କିଛି ହେଉଛି କ୍ଷତିପୂରଣ କ'ଣ ଦିଆ ହେଇନି ଆଉ ଯିଏ ଏହାକୁ ଜାଣିଶୁଣିକି ଆଜି ଲେଟ୍ କରିଛି ତାପରେ କ'ଣ କ'ଣ ହେଲା ମୁଁ ତ ନିଜେ ଶୁଣନ୍ତୁ ମୁଁ ତ ନିଜେ ମହାସ୍ୱର ନା ମୁଁ ତ କ'ଣ ନଡ଼ୁଛି ନା ତେଣୁ ପ୍ରଶାସନ ପ୍ରଶାସନ ଏହାକୁ ବେଖିଆଲେ ସେମାନଙ୍କର ତ କାମ ସେଇଆ ରାନ୍ଧିବେ ତାଙ୍କର ଇଏ ସେଇଆ ଆମେ ତାକୁ ଆଉ କ'ଣ ଜଣେଇବୁ ଯେଉଁ ଚାଉଳ ବର୍ଷା ଯିଏ ସିଏ ଜଣେଇବ ଆମେ ପ୍ରଶାସନ ତରଫରୁ ଆମେ ଜଣେଇବୁ ଆମର କମିଟି କାହିଁକି ହେଲା ନିଶ୍ଚିତ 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 ଯେହେତୁ ମୋର ପୁରା ସନ୍ଦେହ ଆରମ୍ଭରୁ ଥିଲା ମୁଁ ଆରମ୍ଭରୁ ଏହାକୁ ଏଗ୍ନୋର କରୁଥିଲି ଏଇନି ବି ବିରୋଧ କରୁଛି ଅନୁରୋଧ କରୁଛି ସରକାରଙ୍କୁ ଆଜିର ଯେଉଁ ନ୍ୟୁଜ୍ଟା ମୁଁ ଆପଣଙ୍କୁ ମିଡ଼ିଆ ସାମ୍ନାରେ ଧନ୍ୟବାଦ ଆପଣଙ୍କ ମିଡ଼ିଆ ଦ୍ୱାରା ଜଣେଇଲି ଏହାକୁ ଚେଞ୍ଜ କରନ୍ତୁ ଏ ଚାଉଳକୁ ଚେଞ୍ଜ କରନ୍ତୁ ନା ନେଇଥିଲେ ତାଙ୍କର ଦବଦବା ଆମ ଉପରେ କ'ଣ ଥାଆନ୍ତା ସିଏ ନେଇନାହାନ୍ତି ସିଏ ଆମ ଉପରେ ବୋଝ କହିଦେଲେ ରଜା ହେଉଛି ତାଙ୍କ କାନ୍ଧରୁ ବୋଝ କ'ଣ ଛିଡ଼ିଦେଲେ ରଜା କହିଲେ ଆମର ମ୍ୟାନେଜିଂ କମିଟି ଉଠିନି ସିଏ କ'ଣ କହିଲେ ନିରୀହ ସୁଆରଙ୍କ ଉପରେ ମୁଣ୍ଡ ଉପରେ ବଲ୍ଡକୁ କହିଦେଲେ ଥୋଇଦେଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।